ମଉସା ଆପଣଙ୍କ ନାଁ କ'ଣ? ଲକ୍ଷ୍ମୀନ୍ଦର ସାହୁ। ଯେ ଏଇଠି ଏତେ ଜଣ ଲୋକ ଏଇ ଚାଳ ଘରେ ରହୁଛନ୍ତି? କେତେ ଲୋକ? ହଁ ଆମେ ଚାଳ ଘରେ ଆମେ ରହୁଛୁ। ମଉସା କାଇଁ ଘର କାଇଁ ପାଉନାହାନ୍ତି? ଘର ପାଉନୁ, ଘର ଦେଉନାହାନ୍ତି, ପାଉନୁ ଦେଉନାହାନ୍ତି କି? ଆଉ ଆଉ ଯେଉଁ କିଛି ଲୋକ ଘର ବି ପାଇଛନ୍ତି, ଆପଣ କାଇଁ ପାଉନାହାନ୍ତି? ଆପଣ ତ ପାଇବା ପାଇଁ ଯୋଗ୍ୟ। ପାଇବା ପାଇଁ ଯୋଗ୍ୟ ଆଉ ସେ ଦେଉନାହାନ୍ତି, ଆମେ ପାଉନୁ। ଦେଉନାହାନ୍ତି କ'ଣ କାଟି ଦେଉଛନ୍ତି ନା କ'ଣ? ଏବେ ହଜାର ଟଙ୍କା ଦେଉଛନ୍ତି, ପାଇନାହାନ୍ତି ଆପଣ? କେହି ଆପଣ କଥା ଶୁଣୁନାହାନ୍ତି? ଏ ଭୋଟ ଆସିଲାଣି, ଏବେ ଆସିବେ ପୁଣି କ'ଣ କ'ଣ କହିବେ? ଯଦି ଯିଏ ଭୋଟ ଯାହାକୁ ଦେଇଛନ୍ତି, ଆମ କଥା ଆମେ ତ ଏଇ ଭତ୍ତା ପାଉନୁ। ଭତ୍ତା ଏଇ ଆମର ଦୁଇ ତିନି ଥର ଇଏ କରିନି, ଭତ୍ତା ଆମର କଟିଯାଉଛି। ବିଧାୟକ ଆସୁନାହାନ୍ତି? ବିଧାୟକ ସାଂସଦ ଆସୁଥିଲେ ଆଉ ପାଆନ୍ତୁ ନା? ନା ପାଇନି, ତାଙ୍କୁ ଆଉ ଦେଖା ନାହିଁ, ଖାଲି ଇଲେକ୍ସନ ବେଳେ ଦେଖା ହୁଏ, ଆଉ ତାପରେ ଦେଖା ନାହିଁ। ଆପଣ ଦୁଃଖ କଷ୍ଟରେ କେହି ସାମିଲ ହୁଅନ୍ତିନି? ସେଇଆ ଦୁଃଖ କଷ୍ଟରେ କେହି ସାମିଲ, କଷ୍ଟ ହଉଛି ମାଉସୀ। ଠିକ ଭୋଟ ବେଳେ ସାମିଲ ହେବେ, ଭୋଟ ବେଳକୁ। ଭୋଟ ବେଳକୁ ଏଥର ଆପଣ କ'ଣ ଭୋଟ ଦେବେ ନା ନାହିଁ? ଭୋଟ ବେଳକୁ ଆସିକିରି ଗଜପାଦ ଧରିବେ। ଏ କ'ଣ କହିବେ, କ'ଣ କୁହନ୍ତି ସବୁ? ଭୋଟ ମାଗିବାକୁ ଆସିଲା ବେଳକୁ କ'ଣ କୁହନ୍ତି? ଭୋଟ ଦବ, ହଁ ଭୋଟ ଦବ, ମା ଖୁଡ଼ି ଅମକ ଧମକ ଭଉଣୀ ସେତେବେଳକୁ ଗୋଡ଼ ହାତ ତଳେ ପଡ଼ିଯିବେ। ତାପରେ କଲେ ଦେହ ଖରାପ ହେଲେ କ'ଣ କରନ୍ତି ମାଉସୀ? ହସ୍ପିଟାଲ ପାଖରେ ଦେହ ଖରାପ ହେଇଛି, କ'ଣ ହେଇଛି ମାଉସୀ? ଗୋଡ଼ କୁଆଡେ ଯାଉଛନ୍ତି? ଆମର ପଇସା ପତ୍ର ଟିକେ ପାଉଛୁ ଯେ, ନା ବିଲ ବାରି ଅଛି ନା କ'ଣ ଅଛି ଯେ, ଯିମୁ ଏଇ ଡାକ୍ତରଖାନା ଯାଇଥିନି, ଆଉ ଇଏ କ'ଣ ପୁଅ ପଦାରେ ଥିଲା, ଆଉ ସେ ପଇସାଟେ ନେଇକି ଆସିଲା। ଯୋଉ କାର୍ଡ କାର୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କାର୍ଡ ଅଛି ନା କ'ଣ? ସେ କାମ କରୁଛି, ସେ କାର୍ଡ କାମ କରୁଛି ନେଇ ନାହାନ୍ତି? କିନ୍ତୁ ଆପଣଙ୍କ କଥା କେହି ବୁଝୁନାହାନ୍ତି, ଗରିବଙ୍କର କେହି ନୁହଁ, ଗରିବ କେହି କାହାର ନୁହେଁ, କେହି କାହାର ନୁହଁ, ସବୁ ଧନୀ ବାଲାଙ୍କ ପାଇଁ, ବଡ଼ ବଡ଼ିଆଙ୍କ ପାଇଁ। ନବୀନ ବାବୁ କହୁଛନ୍ତି ମୁଁ ଗରିବ ମାନଙ୍କ ସବୁ ଦୁଃଖ, 4.5 କୋଟି ଓଡ଼ିଆ ମୋ ପରିବାର। ଆପଣ ତାଙ୍କ ପରିବାର ସଦସ୍ୟ? ସଦସ୍ୟ ହେଇଥିଲେ ଆପଣଙ୍କ କଥା ବୁଝିନଥାନ୍ତେ? ବୁଝୁନାହାନ୍ତି, ଭୋଟ ଦେଲେ ଯାଇ ବୁଝିବେ। ଓହୋ, ଓକେ। ଇଏ ମାଉସୀ ଯାହା କହୁଥିଲେ, ଯୋଉ କ୍ଷୋଭ ଅଛି, କହିଛି କହିଲେ ଘର ଦମୁ, ପାଲ ଦମୁ, ଯୋଉ ଭଙ୍ଗା କୁଡିଆରେ ଆମେ ରହିନୁ, ଲାଟିନି ଘର ନାହିଁ, ଗାଧୁଆର ନାହିଁ, ଆମେ ଯୋଉ କଜରେ ଚଳୁଛୁ ଦେଖିବନି, ଭତ୍ତା ନାହିଁ, ଦେହ ହାତ ଝିମି ଝିମି ଗୋଦ୍ରା ହେଇଛି, ପଇସା ତେ ପାଉନୁ ଡାକ୍ତରଖାନାକୁ, ଭୁବନେଶ୍ୱର କାର୍ଡଟା ନେଇ ଯାଇଥିଲୁ, ସେଟା ହେଲାନି ହେଲାନି ନା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କହିଲେ ଏଟା ତମର ହବନି, କହିଲେ ଯେମିତି ଫେରେଇ ଦେଲେ ଆମେ ପଳେଇ ଆଇନୁ, ଔଷଧ ପାଇନୁ, ଏମିତି ଗୋଡ଼ ହାତ ଝିମି ଝିମି ହେଉଛି, ଘରେ ପଡ଼ିଛୁ ଆଉ କ'ଣ କରିବୁ? କେହି ଶୁଣୁନାହାନ୍ତି ଆପଣ? କେହି ଶୁଣୁନାହାନ୍ତି, କ'ଣ କରିବୁ? ଯୋଉମାନେ ଭୋଟ ପାଇଛନ୍ତି, ଯାହାକୁ ଆସିବେ, ମାଉସୀ ମଉସା ଗୋଟ ତଳେ ପଡ଼ିବେ, ହାତ ଧରିବେ, ଭୋଟ ଦେଲେ ସବୁ କରିଦେବୁ, ଆଉ ଭୋଟ ସଇଲା ସଇଲା, ଏବେ ପୁଣି ଆସିବେ, ଏବେ ଆସିବେ ଗୋଟ ତଳେ ପଡ଼ିବେ, ହାତ ଧରିବେ, ଆମ ଭୋଟ ସଇଲେ ସଇଲା, ଆଉ କ'ଣ? ଆଉ ଏ ସରକାର କହୁଛନ୍ତି ମାଆକୁ ସମ୍ମାନ ଆମେ ଦଉଛୁ, ସମ୍ମାନ ସବୁ ସମ୍ମାନ ପରା ଦେଇକି ଓଜାଡ଼ି ପକଉଛନ୍ତି ଗୋଟ ତଳେ, ଆପଣ ଜାଣୁନାହାନ୍ତି କ'ଣ? ଆପଣ ଦେଖୁନାହାନ୍ତି ଦେଶ ଦୁନିଆରେ ସେମିତି, ଆଉ କ'ଣ? ଏଇଟା ପୁରା ଭାଙ୍ଗି ଯାଇଛି, କେବେ ଭାଙ୍ଗି ହେଲାନି? 5-6 ବର୍ଷ ହେଲାଣି, 5-6 ବର୍ଷ ହେଲାଣି ଆଜ୍ଞା। ଦୌଡ଼ି ଦୌଡ଼ି ଆପଣ କେ ଘରଟେ ମିଳିବ? ଘର ମିଳିଲାନି, କି 5 ଖଣ୍ଡ ମିଳିନାହାନ୍ତି ସାରି। ଆଜି ବଡ଼ ବଡ଼ ପ୍ରଚାର ସବୁ କରୁଛନ୍ତି, ସବୁ ମିଳିବ ଜମା, ସବୁ ମିଛ, ସବୁ ମିଛ। ନବୀନ ବାବୁ କ'ଣ କହିବେ? ନବୀନ ବାବୁ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର, ହଁ ସବୁ 4.5 କୋଟି ଆମେ ତ ପାଠ ପଢ଼ୁ, ଆଉ କହିବୁ କ'ଣ? ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବା ପାଇଁ ଚାହିଁବେ ଜଣେ? କ'ଣ କହିବୁ ଆଉ, ଆପଣ ଆମକୁ ତ କିଛି ଦଉନି, ଆମେ ଜଣାଉଛୁ ଆପଣଙ୍କୁ, ଆଉ କ'ଣ କହିବୁ? କଷ୍ଟରେ ଅଛନ୍ତି, କଷ୍ଟରେ ପୁରା ଆମେ ଅଛୁ, ଏ ବଙ୍ଗଳା ଘର ଦେଖୁନାହାନ୍ତି, କର୍କଟ ପକେଇ ରୋଷେଇ କରୁଛୁ, ଆପଣ ଦେଖୁନାହାନ୍ତି ଏ ଭିତରେ? ହଁ ଆସନ୍ତୁ ଦେଖନ୍ତୁ, ଇଏ ଭଉଣୀଙ୍କ ଘର ଟିକେ ଦେଖନ୍ତୁ, ସେ କିଛି ପାଇଁ ଦେଖନ୍ତୁ, ଏଇଠି ରହୁଛନ୍ତି, ଏଇଠି ରୋଷେଇ କରି ଖାଉଛୁ, ଆପଣ ମାନେ ଦେଖନ୍ତୁ ଆମେ ମିଛ କହୁଛୁ ମାନେ ଏଇଠି ଶୋଇବେ ବି, ଏଇଠି ଶୀତ ଖରା କାକର ଆମେ ଏଇଠି ଶୋଉଛୁ, ବୁଢା ବୁଢ଼ୀ ଦି ଜଣ, ଆଉ ପୁଅ ମାନେ ତାଙ୍କର ଦନାତି ଖାଇବା ପିଇବାକୁ, ଯେତା କୁଟୁମ୍ବ ଯେତା ପାଉଛନ୍ତି, ଆଉ କ'ଣ କରିବେ? ଏତେ କଷ୍ଟରେ, ଏତେ କଷ୍ଟରେ କରୁଛୁ, ଆଉ କ'ଣ କରିବୁ? ଭତ୍ତା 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 ନାହିଁ, ଭତ୍ତା ପାଉନାହାନ୍ତି? ଭତ୍ତା ଗୋଟେ କରେ ଦେଇଥିଲୁ ଯେ, ସିଏ କାଟି ଦଉଛନ୍ତି, ଭତ୍ତା ଦି ତିନି ଥର ମିଳିଥାନ୍ତାନି, କାଟି ଦଉଛନ୍ତି, ଦଉନାହାନ୍ତି ଆମକୁ ଭତ୍ତା, ବସ ହେଇନି, ଯାହାକୁ 9 ବସ ହେଇଛି ସେମାନେ 1000-1000 ଟଙ୍କା ମିଳୁଛି ସେମାନଙ୍କୁ, ଯୋଗ୍ୟ ଯିଏ ତାକୁ ମିଳିବନି, ଯେ କୋଟି କୋଟି ଟଙ୍କା ସେମାନଙ୍କୁ ମିଳୁଛି, ଗରିବ ଲୋକକୁ କେହି ପଚାରୁନାହାନ୍ତି। କଷ୍ଟ ହେଉଛି ଗରିବ ହେଇକି ଜନ୍ମ ହବା, ଯେମିତି ପାପ ପାପ ସେମିତି କଷ୍ଟ ହେଉଛି, ଆଉ କରିବା କ'ଣ, କଷ୍ଟ ଚଳୁଛୁ ଆଉ ଚଳିବୁ ଆଉ। ଏଠିକାର ଯିଏ ବିଧାୟକ ସେ ପୁରା ବଡ଼ ପାୱାରଫୁଲ ନେତା, ଶୁଣୁନାହାନ୍ତି, ଶୁଣୁନାହାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।